ପିଲାଙ୍କ ହାତରେ ବ୍ୟାଟ୍ ବଲ୍ ନିଜେ କ୍ରିକେଟ୍ ଗ୍ରାଉଣ୍ଡ ତିଆରି କରିବା ସହିତ କ୍ରିକେଟ୍ ଖେଳିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଝିଅ। କଟକ ଜିଲ୍ଲା ଲଳିତଗିରି ପଞ୍ଚାୟତର 15 ବର୍ଷରୁ କମ୍ ବୟସର ଝିଅମାନେ କ୍ରିକେଟ୍ ଅଭ୍ୟାସ କରୁଛନ୍ତି। ପିଲାମାନଙ୍କୁ ଲଳିତଗିରି ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ପ୍ରଶିକ୍ଷଣ ଦେଉଛନ୍ତି। 20ରୁ ଅଧିକ ପିଲା ଦୈନିକ 3ରୁ 4 ଘଣ୍ଟା ଅଭ୍ୟାସ କରୁଛନ୍ତି। ରାଜ୍ୟ ସରକାର କ୍ରୀଡ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି କ୍ରିକେଟ୍ ଖେଳ ପ୍ରତି ଆଗ୍ରହୀ ଝିଅଙ୍କ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କ୍ରିକେଟ୍ ପ୍ରେମୀ। ଆମେ ଖେଳିବାକୁ ଯିବୁ, କିନ୍ତୁ ଆମର ଗୋଟିଏ ଅସୁବିଧା ଯେ ଆମ ପଡ଼ିଆ ଠିକ୍ ନାହିଁ, ଆମେ ଭଲସେ ବି ପ୍ରାକ୍ଟିସ୍ କରିପାରୁନୁ। ଯେତିକି ଯାହା ସ୍କୁଲ ଖୋଲିଯାଇଛି 3-4 ଘଣ୍ଟା ଯାହା ପ୍ରାକ୍ଟିସ୍ କରୁଛୁ, ଆଉ ଆମେ ସରକାରଙ୍କ ଠାରୁ ଏହା ସୁବିଧା ଚାହୁଁଛୁ କି ସେ ଆମ ପାଇଁ କିଛି ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ଆମେ ଆମ ଅଞ୍ଚଳର ନାଁ ରଖିପାରନ୍ତୁ, ଆମ ଦେଶ ବିଦେଶରେ ବି ନାଁ ରଖିପାରନ୍ତୁ। ଲକ୍ଷ୍ୟ ହେଉଛି ଆମେ ଇଣ୍ଡିଆ ଖେଳି ନିଶ୍ଚୟ ଦେଖାଇଦେବୁ, ଆଉ ଦେଖାଇବୁ ବି ବହୁତ ଭଲ ପ୍ରାକ୍ଟିସ୍ ବି ଚାଲିଛି। ଇଣ୍ଡିଆ କ୍ୟାମ୍ପ ପାଇଁ ଆମେ ସିଲେକ୍ସନ୍ ବି ହୋଇଛୁ। ଏହି ପଡ଼ିଆରେ ଅଭ୍ୟାସ କରୁଥିବା 6 ଜଣ ପିଲା ଏବେ ରାଜ୍ୟସ୍ତରରେ ଖେଳିବାକୁ ଚୟନ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ପ୍ରଶିକ୍ଷକ। କ୍ରିକେଟ୍ ଖେଳିବାକୁ ପିଲାମାନେ ଉତ୍ସାହିତ ଥିବାରୁ ଆଗାମୀ ସମୟରେ ଏଠାରୁ ଜାତୀୟ ସ୍ତରୀୟ ଖେଳାଳି ବାହାରିବେ ବୋଲି ସେ ଆଶା ରଖିଛନ୍ତି। ଏପଟେ କଠିନ ପରିଶ୍ରମ କରୁଥିବା ପିଲାମାନଙ୍କୁ ସରକାରୀ କିମ୍ବା ବେସରକାରୀ ପ୍ରୋତ୍ସାହନ ମିଳିଲେ ପୁଣି ପିଲାମାନେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରନ୍ତେ ବୋଲି କହିଛନ୍ତି ଅଭିଭାବକ। ଆମର ଲକ୍ଷ୍ୟ ହେଉଛି ଯେ ଆମେ ଦେଶ ବିଦେଶରେ ନାଁ ରଖିବୁ ଏବଂ ଭଲ ଖେଳିକି ତାଙ୍କୁ ଦେଖାଇବୁ। ସେ ଚାହୁଁଛନ୍ତି ଯେ ଆଉ ମାନେ ନାରୀମାନେ ଖେଳିପାରୁନାହାନ୍ତି କି ଆଉ ପିଲା ବି କମିଲେଣି, ଆଉ ଆମେ ଆମର ଇଚ୍ଛା ଯେ ଆମେ ଦେଶ ବିଦେଶର କ୍ରିକେଟ୍ ଖେଳିକି ନାଁ ରଖିବୁ। ବହୁତ ବଡ଼ ସ୍ୱପ୍ନ ଅଛି ମୋର, ମୁଁ ଚାହେଁ କି ଏଠୁ ଗାଁ ଗହଳିରୁ ଛୁଆ ଯାଇକି ଇଣ୍ଡିଆ ଖେଳନ୍ତୁ, ଯେଉଁଠିକି କଟକ ଭୁବନେଶ୍ୱର କି ବାହାର ଷ୍ଟେଟ୍ର ମାନେ ଦିଲ୍ଲୀ ବମ୍ବେ ପିଲା ଯାଇକି ସେମାନେ ଭଲ ନାଁ କରୁଛନ୍ତି, ଆଉ ଛୁଆ ଜାଣିପାରୁନାହାନ୍ତି କେମିତି ସେମାନେ ଯାଉଛନ୍ତି ସେ ଭାବୁଛନ୍ତି ବୋଧେ ସେମାନେ ବହୁତ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଥିବେ କି କ'ଣ। ନାହିଁ, ସେମିତି କିଛି ନାହିଁ, ନର୍ମାଲ ଫ୍ୟାମିଲିରୁ ବିଲଙ୍ଗ କଲେ ବି ଆମେ ଯଦି ତାଙ୍କୁ ଠିକ୍ସେ ଗାଇଡ଼ ଦେଇପାରିବା ସେମାନେ ଏଇଠିକାର ଛୁଆ ପୁଣି ଯାଇକି ସେମାନେ ଷ୍ଟେଟ୍କୁ ଖେଳିବେ। ରାଜ୍ୟ ଏବଂ ଦେଶକୁ ମଧ୍ୟ ଖେଳିବା ପାଇଁ ତାଙ୍କର ଚେଷ୍ଟା କରିଛନ୍ତି ଏବଂ ଅନୁଭବ ମଧ୍ୟ ତାଙ୍କର ଅଛି ଯେ ସେ ଦେଶ ପାଇଁ ମଧ୍ୟ କେବେ କ୍ରିକେଟ୍ ଖେଳିବେ। ସେଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, ସରକାର ଯଦି ଏମାନଙ୍କୁ ଛୋଟ ଛୋଟ ପିଲାଙ୍କୁ ଦେଖି ଯଦି ତାଙ୍କର ଖେଳ ପଡ଼ିଆ ଏବଂ ସାମଗ୍ରୀ ଯୋଗାଇ ଦିଅନ୍ତି ତାହେଲେ ଏମାନେ ହୁଏତ ଆଗକୁ ଦେଶ ପାଇଁ ଖେଳନ୍ତେ। କଟକ ଜିଲ୍ଲା ଲଳିତଗିରିରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।